ଅଞ୍ଚଳ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଆଜି ଅପରାହ୍ନରେ ହେଲିକପ୍ଟରରେ ଯାଇ ବାତ୍ୟା ଅମ୍ପନରେ ପ୍ରଭାବିତ ହୋଇଥିବା ଅଞ୍ଚଳକୁ ଆକାଶ ମାର୍ଗରୁ ଦେଖି ସ୍ଥିତିର ସମୀକ୍ଷା କରିଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆଜି ଅପରାହ୍ନରେ ବାତ୍ୟା ଅଞ୍ଚଳ ପରିଦର୍ଶନ କରିଛନ୍ତି। ଆକାଶ ମାର୍ଗରୁ ହେଲିକପ୍ଟର ଯୋଗେ ବାତ୍ୟା ଅଞ୍ଚଳର ସ୍ଥିତି କିଭଳି ରହିଛି, ଲୋକେ କେମିତି ଅସୁବିଧାରେ ଅଛନ୍ତି, କ'ଣ ପ୍ରଭାବ ପଡ଼ିଛି ବାତ୍ୟା ଅମ୍ପନର, ସେ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଅପରାହ୍ନରେ ହେଲିକପ୍ଟର ମାଧ୍ୟମରେ ଆକାଶ ମାର୍ଗରୁ ସ୍ଥିତିର ସମୀକ୍ଷା କରିଛନ୍ତି, ବାତ୍ୟା ଅଞ୍ଚଳ ପରିଦର୍ଶନ କରିଛନ୍ତି, ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ନେଇ ଅଧିକ ସୂଚନା ଲାଗି ଫୋନ୍ ଲାଇନ୍ ଅଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, କେତେବେଳେ ମୁଖ୍ୟମନ୍ତ୍ରୀ ଆଜି ଯାଇ ବାତ୍ୟା ଅଞ୍ଚଳ ପରିଦର୍ଶନ କରିଛନ୍ତି ଏବଂ କେଉଁ କେଉଁ ଏରିଆ ବୁଲି ଦେଖିଛନ୍ତି? ନିଶ୍ଚିତ ଭାବରେ ଅପୂର୍ବ, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏରିଆଲ ସର୍ଭେ କରିଛନ୍ତି ଏବଂ ମୁଖ୍ୟତଃ 4:15 ସେ ବାହାରିଥିଲେ ଏବଂ 4 ଜିଲ୍ଲା ମୁଖ୍ୟତଃ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଏବଂ ବାଲେଶ୍ୱର, ଏହି 4 ଜିଲ୍ଲା ଯାହାକି ବେଶୀ ପ୍ରଭାବିତ ସେସବୁ ଅଞ୍ଚଳ ଆକାଶ ମାର୍ଗରୁ ବୁଲିକି ସ୍ଥିତି ପରୀକ୍ଷିଛନ୍ତି। ଏବଂ ଜାଣିଥିବେ ଆପଣ, ଏଇ 4 ଜିଲ୍ଲାରେ 4 ଜିଲ୍ଲା ବେଶୀ କ୍ଷତିଗ୍ରସ୍ତ ହେଇଛି ଏବଂ ସବୁଠୁ ଅଧିକ ହେଲା 10 ଜିଲ୍ଲାର 89 ବ୍ଲକ ଏବଂ 1500 GP ଏଫେକ୍ଟେଡ ହେଇଛି ବା 1500 ଗ୍ରାମ ପଞ୍ଚାୟତ ଏଫେକ୍ଟେଡ ହେଇଛି ଏବଂ ଏଥିରେ ପାଖାପାଖି 44 ଲକ୍ଷ ଲୋକ ଏଫେକ୍ଟେଡ ହେଇଛନ୍ତି। ଏବଂ ଯେଉଁ ସବୁଠୁ ବେଶୀ କ୍ଷତିଗ୍ରସ୍ତ ଚାଷ ହେଇଛି ଏବଂ ଫସଲ ନଷ୍ଟ ଅଧିକ ହେଇଛି ଏବଂ ତା ସହିତ ଯେଉଁ ବିଦ୍ୟୁତ ମଧ୍ୟ ବିଦ୍ୟୁତ ସେବା ମଧ୍ୟ ବ୍ୟାଘାତ ହେଇଛି, ତ ତାକୁ ମଧ୍ୟ ଦେଖିଛନ୍ତି। ଅନେକ ସ୍ଥାନରେ ଗଛ ପଡ଼ିଛି, ବିଦ୍ୟୁତ ଖୁଣ୍ଟ ଭାଙ୍ଗିଛି, ଏସବୁର ସ୍ଥିତି ଆଜି ଆକାଶ ମାର୍ଗରୁ ସ୍ଥିତି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ଥିତି ପରୀକ୍ଷିଛନ୍ତି ଏବଂ ପରୀକ୍ଷିଲା ପରେ ଏବଂ ଆସନ୍ତାକାଲି ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସିବା କାର୍ଯ୍ୟକ୍ରମ ଅଛି, ତ ତା ପ୍ରଧାନମନ୍ତ୍ରୀ ଆସିବା ପୂର୍ବରୁ ସେ ଆଜି ଏରିଆଲ ସର୍ଭେ କରିଛନ୍ତି ଏବଂ ସ୍ଥିତି ପରୀକ୍ଷିଛନ୍ତି ଏବଂ ଆଜି ମଧ୍ୟ କ୍ୟାବିନେଟ୍ ସଚିବ ମଧ୍ୟ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିଥିଲେ ଏବଂ ମୁଖ୍ୟ ଶାସନ ସଚିବ ତା କ୍ୟାବିନେଟ୍ ସଚିବଙ୍କୁ ମଧ୍ୟ ବାତ୍ୟାର ପରବର୍ତ୍ତୀ ସ୍ଥିତି କ'ଣ ଅଛି ସେ ସମ୍ପର୍କରେ ଅବଗତ କରାଇଥିଲେ। ନିଶ୍ଚିତ ଭାବରେ ବର୍ତ୍ତମାନ ଯେହେତୁ ମୁଖ୍ୟମନ୍ତ୍ରୀ ଆଜି ବୁଲିଛନ୍ତି ଏବଂ ବୁଲିଲା ପରେ ସ୍ଥିତି ଅନୁଧ୍ୟାନ କଲା ପରେ ଯେହେତୁ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଆସିବେ ଏବଂ ପ୍ରଧାନମନ୍ତ୍ରୀ ଆସିଲା ପରେ ତାଙ୍କ ସହିତ ମଧ୍ୟ ଆଲୋଚନା କରିକି ରାଜ୍ୟ ତାଙ୍କ ଯାହା ଦାବି ରଖିବା କଥା ଦାବି ରଖିବ ସେଥିପାଇଁ ଆଜି ଏରିଆ ସର୍ଭେ କରିକି ସ୍ଥିତି ବାସ୍ତବ ସ୍ଥିତି ପରଖିଛନ୍ତି ଏବଂ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ମୁଖ୍ୟ ଶାସନ ସଚିବ ହୁଅନ୍ତୁ ବା SRCଙ୍କ ଠାରୁ ମଧ୍ୟ ଷ୍ଟକ୍ ଟେକିଂ ନିଆଯାଇଥିଲା ଯିବା ପୂର୍ବରୁ, ଯେତେବେଳେ ଯାଇଥିଲେ ଏରିଆ ସର୍ଭେ କରିବା ପାଇଁ ଯାଇଥିଲେ ତା ପୂର୍ବରୁ 4 ଜିଲ୍ଲାରେ କ'ଣ ସ୍ଥିତି, କେତେ କ୍ଷୟକ୍ଷତି ହେଇଛି, କେତେ ଏଫେକ୍ଟେଡ୍ ଲୋକ ହେଇଛନ୍ତି ଏବଂ ଯେଉଁ ଡେଥ୍ ସଂଖ୍ୟା କେତେ, ଏସବୁ ବିସ୍ତୃତ ଇନଫର୍ମେସନ୍ ନେଇକି ତାପରେ ଏରିଆ ସର୍ଭେ କରାଯାଇଛି ଏବଂ ବର୍ତ୍ତମାନ ଏରିଆ ସର୍ଭେ କରିସାରିବା ପରେ ପ୍ରଧାନମନ୍ତ୍ରୀ ଯେହେତୁ ଆସୁଛନ୍ତି ସେଥିପାଇଁ ବୋଧ ହୁଏ ଏରିଆ ସର୍ଭେ କରିକି ସମ୍ପୂର୍ଣ୍ଣ ଭାବେ ଇନଫର୍ମେସନ୍ ରଖାଯାଇଛି, ଯେହେତୁ ଆସନ୍ତାକାଲି ଯେତେବେଳେ ପ୍ରଧାନମନ୍ତ୍ରୀ ଆସିବାର କାର୍ଯ୍ୟକ୍ରମ ରହିଛି। ହରିହର, ଜାଣିବାକୁ ଚାହୁଁଛୁ ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ହେଲିକପ୍ଟର ଆଉ କିଏ ଥିଲେ? ତେଣୁ ମୁଖ୍ୟମନ୍ତ୍ରୀ ନିଜେ ଯାଇଥିଲେ ଏବଂ ଅନ୍ୟମାନେ କେବଳ ମୁଖ୍ୟମନ୍ତ୍ରୀ ହିଁ ଯାଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ହିଁ ସ୍ଥିତିକୁ ଦେଖିଛନ୍ତି, ପରଖିଛନ୍ତି ଏବଂ ସ୍ଥିତିକୁ ପରଖିଲା ପରେ ପରବର୍ତ୍ତୀ ପଦକ୍ଷେପ କିଭଳି ଭାବରେ ରାଜ୍ୟ ସରକାର ଯେଉଁ ଡ୍ୟାମେଜ୍ ରିପୋର୍ଟ ମାଗିଛନ୍ତି 48 ଘଣ୍ଟା ଭିତରେ ଯେଉଁ ପ୍ରିଲିମିନାରୀ ରିପୋର୍ଟ ଆସିବ ଏବଂ ତାପରେ ବିସ୍ତୃତ ରିପୋର୍ଟ ସବୁ ଜିଲ୍ଲାରେ ଆସିବ ଏବଂ ସେ ରିପୋର୍ଟ ଦେଖିସାରିଲା ପରେ ରାଜ୍ୟ ସରକାର କେନ୍ଦ୍ର ନିକଟରେ ଦାବି କରିବେ ଯେ କେତେ ପରିମାଣର କ୍ଷତି ହୋଇଛି, କ'ଣ ଦାବି କରୁଛନ୍ତି ତାହା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। ତେବେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାତ୍ୟା ଅଞ୍ଚଳ ପରିଦର୍ଶନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ, ଆମ ଚିଫ୍ ରିପୋର୍ଟର, ଯେ କେନେ ପୁରା ଅପଡେଟ୍ ଦେଉଥିଲେ।